ବ୍ୟାଙ୍କ ଖାତା ଧାରକ ପାଇଁ ଖୁସି ଖବର। ଡିଆଇସିଜିସି ବିଲ୍ 2021 କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ, ଏଣିକି ବ୍ୟାଙ୍କ ବୁଡ଼ିବାର 90 ଦିନରେ ମିଳିବ ବୀମା ରାଶି। ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତରେ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଏଣ୍ଟୋନି ବ୍ଲିଙ୍କନ୍ ନିଜ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମହାମାରୀରେ ଭାରତଠାରୁ ପାଇଥିବା ସହାୟତା ପାଇଁ ଜଣାଇଲେ କୃତଜ୍ଞତା। କହିଲେ ଭାରତ ଆମେରିକାର ସମ୍ପର୍କ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟରୁ ଗୋଟିଏ। ଦେଶରେ ମଜବୁତ ହେବ ଶିଶୁ ସୁରକ୍ଷା ଆଇନ। ରାଜ୍ୟସଭାରେ ଜୁଭେନାଲ୍ ଜଷ୍ଟିସ୍ କେୟାର ଆଣ୍ଡ ପ୍ରୋଟେକ୍ସନ ଅଫ୍ ଚିଲ୍ଡ୍ରେନ୍ ବିଲ୍ 2021 ପାରିତ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ଜିଲ୍ଲା ମାଜିଷ୍ଟ୍ରେଟ୍କୁ ଦିଆଯାଇଛି ଅଧିକ କ୍ଷମତା। ବିଜେପି ଆରମ୍ଭ କଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସ୍ୱୟଂସେବକ ଅଭିଯାନ। ଦିଲ୍ଲୀ ମୁଖ୍ୟାଳୟରେ ଅଭିଯାନକୁ ଉଦ୍ଘାଟନ କଲେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 4 ଲକ୍ଷ ସ୍ୱେଚ୍ଛାସେବୀଙ୍କୁ ପ୍ରଦାନ କରାଯିବ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାଲିମ। ଦେଶର 2 ଲକ୍ଷ ଗାଁରେ ପହଞ୍ଚିବାକୁ ରହିଛି ଯୋଜନା। ଅଲିମ୍ପିକ୍ସର ବ୍ୟାଡମିଣ୍ଟନ କୋର୍ଟରୁ ଖୁସି ଖବର। ନକଆଉଟ୍ ଷ୍ଟେଜ୍ରେ ପହଞ୍ଚିଲେ ପିଭି ସିନ୍ଧୁ। ତୀରନ୍ଦାଜିରେ କ୍ୱାର୍ଟରରେ ଦୀପିକା କୁମାରୀ। ବକ୍ସିଂରେ ପ୍ରଥମ ମ୍ୟାଚ୍କୁ 5-0 ଜିତି କ୍ୱାର୍ଟରରେ ପହଞ୍ଚିଲେ ପୂଜା ରାଣୀ।